କନ୍ଧମାଳ, ଯେଉଁ ଜିଲ୍ଲାରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଅବସ୍ଥିତ। ସବୁଜ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ରେ ପରିପୂର୍ଣ୍ଣ ଏହି ଜିଲ୍ଲାଟି 1 ଜାନୁଆରୀ 1994ରେ ଫୁଲବାଣୀ ଜିଲ୍ଲାର ବିଭାଜନରୁ ଏକ ନୂତନ ଜିଲ୍ଲାର ମାନ୍ୟତା ପାଇଲା। 8021 ସ୍କୋୟାର କିଲୋମିଟର ଏରିଆରେ ବିସ୍ତୃତ ଏହି ଜିଲ୍ଲାଟି ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲା ସହିତ ଲାଗି ରହିଛି। ଏହାର ନାମ ସେଠାରେ ରହୁଥିବା କନ୍ଧ ସମ୍ପ୍ରଦାୟଙ୍କ ଠାରୁ ଆସିଅଛି। ଏହି ଜିଲ୍ଲାରେ 2ଟି ସବ୍ ଡିଭିଜନ, 12ଟି ତହସିଲ, 11ଟି ଜିଲ୍ଲା ପରିଷଦ, ଗୋଟିଏ ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସି ଅଛି। ଏହି ଜିଲ୍ଲାରେ ଆମେ ବିରୁପାକ୍ଷ ମନ୍ଦିର, ମା ବରାଳ ଦେବୀ ମନ୍ଦିର, Daringbadi hill station, Kotgarh wild life sanctuary, coffee garden, emu farm sanctuary, hill view park, lovers point ଏବଂ ବଟରଫ୍ଲାଏ ପାର୍କ ଦେଖିବାକୁ ପାଇଥାଉ। ୱାଟରଫଲ ମଧ୍ୟରେ Putudi waterfall, Sukedi waterfall, Ludu waterfall, Mukulingia, Katramal, Pakdajhar, Andharakoti, Pangali, Urmagarh ଏବଂ ମଣ୍ଡାସରୁ ନେଚର କ୍ୟାମ୍ପ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ତେବେ କନ୍ଧମାଳର କେଉଁ ଜିନିଷଟି ଜିଆଇ ଟ୍ୟାଗ ପାଇଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।